ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଗୋଟେ ମୋଟିଭେସନାଲ ସ୍ପିଚରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି ଅନ୍ଧ ତା ଜୀବନରେ ବହୁତ କଷ୍ଟ ପାଏ। କଷ୍ଟ ପାଏ ଏମିତି କି ସେ ଭାବୁଥାଏ ସମସ୍ତେ ଦୁନିଆ ଦେଖୁଛନ୍ତି, ମୁଁ ଦୁନିଆ ଟିକେ ଦେଖିନା, ଦୁନିଆଟା କେମିତି, କେତେ ସୁନ୍ଦର ଦୁନିଆ। ସେ ଭଗବାନଙ୍କ କତିରେ ବହୁତ କାନ୍ଦେ, ବହୁତ କଷ୍ଟ ପାଏ ଯେ ଭଗବାନ ମୋ ଆଖିଟା ଦେଲେନି। କିନ୍ତୁ ଅନ୍ଧ କାହା ସାହାଯ୍ୟରେ ଚାଲେ ଜାଣିଛନ୍ତି? ଗୋଟେ ବାଡ଼ି ସାହାଯ୍ୟରେ। ଗୋଟେ ବାଡ଼ି ହିଁ ତାର ସବୁ କିଛି। କିନ୍ତୁ ଯେତେବେଳେ ତା ଆଖି କୌଣସି ପ୍ରକାର ଭଲ ହେଇଯାଏ, କୌଣସି ପ୍ରକାରେ ତା ଆଖି ଭଲ ଯଦି ହେଇଯାଉଛି, ସେ ପ୍ରଥମେ କ'ଣ କରିବ କହିଲେ? ପ୍ରଥମେ ସେ ବାଡ଼ିଟିକି ସେ ଫୋପାଡ଼ି ଦେବ। କାହିଁକି? କହିଲା ମୋ ଆଖି ତ ଠିକ୍ ହେଇଗଲା, ମୋର ସେ ବାଡ଼ି କ'ଣ ହବ? କିନ୍ତୁ ସେଇ ବାଡ଼ି ତାକୁ ଅନ୍ଧ ଯେବେ ଥିଲା, ସିଏ ସେବେଠୁ ବହୁତ ସାହାଯ୍ୟ କରିଛି, ଏମିତିକି ତା ପାଇଁ ସେ ଜୀବନ ଥିଲା। ଠିକ୍ ସେମିତି ଲୋକଙ୍କର ଯେତେବେଳେ ଆପଣଙ୍କ ଉପରୁ ସ୍ୱାର୍ଥ ଚାଲିଯିବ, ଲୋକଙ୍କର ଯେତେବେଳେ ଆପଣଙ୍କ ଉପରୁ ସ୍ୱାର୍ଥ ପାଇଯିବ, ସିଏ ଆପଣଙ୍କୁ ଭୁଲିଯିବ। ଆପଣ ତା ପାଇଁ ଜି ଜାନ୍ ଲଗେଇଥିବେ, ଆପଣ ତା ପାଇଁ ବହୁତ କିଛି କରିଥିବେ, ଯେତେ ଆପଣ କରିଥିବେ ତାଙ୍କୁ, କିନ୍ତୁ ତାଙ୍କର ଯେତେବେଳେ ସ୍ୱାର୍ଥ ପୂରଣ ହେଇଯିବ ନା, ସେ ଆପଣଙ୍କୁ ପ୍ରଥମେ ଗୋଇଠା ମାରିକି ବାହାର କରିଦେବେ। ସେ ସବୁ ଭୁଲିଯିବେ ଯେ ପୂର୍ବ କଥା, ଯେ ଆପଣ ତାଙ୍କ ପାଇଁ କ'ଣ କରିଥିଲେ, କ'ଣ ନ କରିଥିଲେ। ଠିକ୍ ବାଡ଼ି ଭଳି ଆପଣ ହେଇଯିବେ ସେଦିନ। ତେଣୁ ଯାହାକୁ ଯାହା ସାହାଯ୍ୟ କରୁଛନ୍ତି, ଦେଖି ରଖି ସାହାଯ୍ୟ କରନ୍ତୁ। ମୁଁ କହିବାର ଉଦ୍ଦେଶ୍ୟ, ସାହାଯ୍ୟ କରନ୍ତୁ, କିନ୍ତୁ ଏତେଟା ସାହାଯ୍ୟ ନ କରନ୍ତୁ ଯେ କି ଆପଣ ଅନ୍ଧର ବାଡ଼ି ଭଳି ହେଇଯିବେ। ଯେତେବେଳେ ଅନ୍ଧ ଆଖି ପାଇଗଲା, ଯେଉଁ ବାଡ଼ିକି ଯେମିତି ଫିଙ୍ଗିଦେଲା, ଆପଣ ଦରକାର, ତାର ଆବଶ୍ୟକତା ପୂରଣ ହେଇଗଲା ପରେ ସେ ସେମିତି ଆପଣଙ୍କୁ ନ କରୁ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।